ପ୍ରତିଶ୍ରୁତିରେ ରହିଯାଇଛି ରାସ୍ତା ନିର୍ମାଣ କାର୍ଯ୍ୟ। ବର୍ଷକୁ ଥରେ ନାଲି ମହରମ ପକାଇ ହାତ ଝାଡ଼ି ବସୁଛି ବ୍ଲକ ପ୍ରଶାସନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ଗ୍ରାମପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୟନୀୟ ଅବସ୍ଥା। କୁନ୍ଦଳ ଗ୍ରାମପଞ୍ଚାୟତ ଅଧୀନସ୍ଥ କୁଳହରିପୁର ଗ୍ରାମର ମୁଖ୍ୟ ରାସ୍ତାରେ ଦେଖାଦେଇଛି ଏହି ସମସ୍ୟା। 2014 ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଏ ରାସ୍ତାର ଶୁଭ ଦେଇଥିଲେ, କିନ୍ତୁ ଆଜି ବି ହୋଇପାରିନି ଏ ରାସ୍ତାର କାର୍ଯ୍ୟକାରୀ। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ହେଉନଥିବା ଅଭିଯୋଗ ହୋଇଛି। ମାନ୍ୟବର ବିଧାୟକ ଅମର ଶତପଥୀ ମହୋଦୟ ଏଠି 20-25 ବର୍ଷ ହେଲା ଶାସନ କଲେଣି, ତାଙ୍କର ତ କୌଣସି ପ୍ରତିକ୍ରିୟା ନାହିଁ। ଏ ରାସ୍ତା ହେଉଛି କି ନ ହେଉଛି ସେ ଭୋଟ ପାଇଁ ତାଙ୍କର ଭୁବନେଶ୍ୱର ରାଜଧାନୀରେ ବସିଲେ, ଲୋକମାନଙ୍କର ଦୁଃଖ ଦର୍ଶରା ବୁଝିବାରେ ସେ କୌଣସି ପ୍ରକାର ପ୍ରୟାସ ବି କରୁନାହାନ୍ତି। ପ୍ରତି ବର୍ଷ ଏଠି କାମ ଚାଲୁଛି, ଏମିତି କୌଣସି ନାହିଁ ନା ମହରମ ପଡ଼ୁନି, ପ୍ରତିବର୍ଷ ମହରମ ଚାଲୁଛି। ତା ଭିତରେ ମଧ୍ୟ କିଛି ଲୋକ ଖାଇଗଲେଣି, କିଛି ଲୋକ ନେଇ ପଡ଼ୁଛନ୍ତି, ଏମିତି ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭିତରେ ଆମେ ଗତି କରୁଛୁ। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବେ ଆଗାମୀ ଦିନରେ ରାଜରାସ୍ତା ଆମେ ବନ୍ଦ କରିଦେବୁ। ଏଇଟା ଆମର ଶପଥ ପାଠ, କାରଣ ଏଠି ଆମେ ଯେଉଁଭଳି ଅବସ୍ଥାରେ ଅଛୁ, ଏଠି କ'ଣ ବର୍ତ୍ତମାନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ବଲବନ୍ତ କରୁଛନ୍ତି, ତାଙ୍କର କୌଣସି ଖାତ୍ରୀ ବି ମଧ୍ୟ ନାହିଁ। ଏଠି ଯନ୍ତ୍ରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କିମ୍ବା MLA ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏହାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଏ ରାସ୍ତାରେ ଯାତାୟତ କରୁଥିବା ଲୋକମାନେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହାସହ ରାସ୍ତାର ଚଉଡ଼ାକୁ ନେଇ ବିପଦସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ନିର୍ମାଣକୁ ନେଇ ଖୋଦ ବିଧାୟକ ଇଚ୍ଛା ପ୍ରକାଶ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ରାସ୍ତା କାର୍ଯ୍ୟକୁ କୌଣସି ଏକ ପ୍ରକଳ୍ପରେ ମିଶାଯାଇ କାର୍ଯ୍ୟକାରୀ କରିବାକୁ କହିଛନ୍ତି ପୂର୍ବତନ ସରପଞ୍ଚ। ସରକାରଙ୍କୁ କ'ଣ କହିବି, ବାରମ୍ବାର କହିବା ସତ୍ତ୍ୱେ ବି କାମ ହେଇପାରୁନି, ହେଇ ଆସିଯିବ ହେଇ ହେଇଯିବ କହିଲେ ଗୋଟେ 26 ଲକ୍ଷ ପଳେଇ ଆସିଛି ନା ଗୋଟିଏ ପଳେଇ ଆସିଛି, ପିଚୁ ହେଇଯିବ, ଦେଖିଲା ବେଳକୁ ସେ ପିଚୁ କୁଆଡ଼େ ପଳେଇଲା, ଗଣ୍ଡେ ନାଲି ମାଟି ତାପରେ ପଡ଼ିବ। କେବେ ସୁଧୁରିବ ମୌଳିକ ସମସ୍ୟା, କେବେ ଦୂର ହେବ ଯାତାୟତ ଅସୁବିଧା, ତାହା ଉପରେ ସମସ୍ତଙ୍କ ନଜର। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।